ଆପଣ ଫାଷ୍ଟ ବ୍ରାଉଜର ଖୋଲିବେ। ବ୍ରାଉଜର ଖୋଲିଲା ପରେ gmail.com ଲେଖିକି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କର ଇମେଲ୍ ଯାହା ଥିବ ଇମେଲ୍ ଆଇଟା ଦେବେ। ତାପରେ ନେକ୍ସଟ କ୍ଲିକ୍ କରିବେ। ତାପରେ ଆପଣଙ୍କର ପାସୱାର୍ଡ଼ ଯାହା ଦେଇଥିବେ ପାସୱାର୍ଡ଼ଟା ବି ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର ଜିମେଲଟା ଖୋଲିବ। ଖୋଲିଲା ପରେ ରାଇଟ୍ ସାଇଡ଼ରେ ଆପଣ ଦେଖୁଥିବେ ଏବେ ଏନ୍ ଲେଖା ହେଇଛି, ସେଇଟା ଉପରେ କ୍ଲିକ୍ କଲେ ପ୍ରାଇଭେସି ଗୋଟେ ଅଛି, ପ୍ରାଇଭେସିଟା କ୍ଲିକ୍ କରିବେ। ପ୍ରାଇଭେସି କ୍ଲିକ୍ କଲା ପରେ ମାଇ ଆକାଉଣ୍ଟ କ୍ଲିକ୍ କରିବେ। ମାଇ ଆକାଉଣ୍ଟ କ୍ଲିକ୍ କଲା ପରେ ଆପଣ ଦେଖିବେ ଆକାଉଣ୍ଟ ପ୍ରିଫରେନ୍ସେସ୍, ତା ଅଣ୍ଡରରେ ଅଛି ଗୋଟେ ଡିଲିଟ୍ ୟୋର ଆକାଉଣ୍ଟ ଅର୍ ସର୍ଭିସେସ୍, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଦେଖେଇବ, ଡିଲିଟ୍ ପ୍ରଡକ୍ଟସ୍ ଆଣ୍ଡ ଡିଲିଟ୍ ଗୁଗୁଲ ଆକାଉଣ୍ଟ ଆଣ୍ଡ ଡାଟା। ଡିଲିଟ୍ ଗୁଗୁଲ ଆକାଉଣ୍ଟ ଆଣ୍ଡ ଡାଟା ସେଇଟା କ୍ଲିକ୍ କରିବେ। ତାପରେ ଆପଣଙ୍କୁ ପୁଣି ପାସୱାର୍ଡ଼ ମାଗିବ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ନେକ୍ସଟ এই ଚେକ୍ ବକ୍ସ କ୍ଲିକ୍ କରିବାକୁ ପଡ଼ିବ। ପୁଣି ୟେସ୍ ଆଇ ୱାଣ୍ଟ ଟୁ ପରମାନେଣ୍ଟଲି ଡିଲିଟ୍ ଦିସ୍ ଗୁଗୁଲ ଆକାଉଣ୍ଟ ଆଣ୍ଡ ଅଲ୍ ଇଟ୍ସ ଡାଟା। ତାପରେ ଡିଲିଟ୍ ଆକାଉଣ୍ଟକୁ କ୍ଲିକ୍ କରିବେ। ଏବେ ଦେଖନ୍ତୁ ୟୋର ଗୁଗୁଲ ଆକାଉଣ୍ଟ ଆଣ୍ଡ ଅଲ୍ ଇଟ୍ସ ଡାଟା ହାଭ୍ ବିନ୍ ଡିଲିଟେଡ୍। ଏବେ ଆପଣଙ୍କର ଗୁଗୁଲ ଆକାଉଣ୍ଟଟା ଡିଲିଟ୍ ହୋଇଗଲା। ଆଉ ଏଇଟା କାମ କରିବନି। ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ରଥମେ ପାଇବେ।